ତେଲରେ ପଡ଼ିବ ଅଣ୍ଡା। ସବୁ ଗୋଟେ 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 ପକେଇଲି। ତେଲ ମାନେ ଛିଟିଲା ବୋଲି ଏକା ସାଙ୍ଗରେ ସବୁ ପକେଇ ଦେଇଲି। ପକେଇ ଦେଇ ଏପଟେ ପିଆଜ ଫିଆଜ ସବୁ ଜରି ଦେଲାଣି ମୋର। ନା ଭଲ କିନା ଆଉ ଟିକେ ଜରିବ ମୋର ପିଆଜ। ପିଆଜ ପରେ ତାପରେ ମସଲା ସେପଟେ ମୁଁ ରେଡ଼ି କରିବି। ଆଉ ଥରେ ମୁଁ ସବୁ ପକେଇଲେଣି। ଏପଟେ ଅଣ୍ଡାକୁ ପୁରା ଭାଜିକି ଲାଲ କରିଦେଇଛି। ଏପଟେ ସବୁ ମସଲା ରେଡ଼ି। ମସଲା ଫସଲା ସବୁ ଭଲକିନା ପକେଇକି ତାକୁ ଜରୁଛି ମସଲାଟା। ମସଲା ଜାରି ସାରିଲା ପରେ ତାପରେ ଅଣ୍ଡାଟା ପକେଇବି। ତାପରେ ମସଲା ପୁରା ଦେଖୁଛ ଲାଲ ଦେଖାଗଲାଣି। ମସଲା ସବୁ ଭଲକିନା ଆଉ ଟିକେ ଜରେଇବି। ମସଲାଟା ଜରିଗଲା ପରେ ତାପରେ ଅଣ୍ଡାଟା ଛାଡ଼ିବି ହେଲା। ତାପରେ ଅଣ୍ଡାଟା ଏଇ ଛାଡ଼ି ସାରିଲିଣି। ତାକୁ ପୁରା ଅଣ୍ଡାକୁ ଭଲସେ କଷିଲି। କଷି ସାରିଲା ପରେ ମୋର ଅଣ୍ଡା କଷା ତରକାରୀ ରେଡ଼ି ହେଇଗଲାଣି, ବୁଝିଲ। ଖାଲି ଧଣିଆ ପତ୍ର ଫଣିଆ ପତ୍ର ପକେଇ ଆରାମସେ ହେଇଯିବ। ଦେଖୁଛନ୍ତି ତ କେତେ ମୋଟା ଗ୍ରେଭି ତିଆରି କରିଛି। ପୁରା ଏମିତି କଷା କରିବେ ଆଉ ଖାଇବେ, ତାପରେ ଟେଷ୍ଟି ମୋତେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ